आपणको पड़ोसी जे कोनसी आतंकवादी होइ नथिबो एकथार कोनसी ग्यारंटी नै आपण कोनसी आतंकवादी तार घर पाखर जे रहु नथिबे से कथा मध्ये कोनसी ग्यारंटी नै कारण राजू मंडल एवं सिम सेटअप बॉक्स कथा जणा पड़िबा परे वर्तमान चिंता रे राजधानी वासी एवं घरर मालिक माने सीनियर सिटीजन माने एटी प्रश्न करबा आरंभ करलेनि कुआडे गला कमिश्नरेट पुलिस रो टिनेंट वेरिफिकेशन ଡର ତ ବହୁତ ଲାଗୁଛି କାହିଁକିନା ଆମେ ଯେହେତୁ ଏଠି ରହିଛୁ ଆମେ ଜାଣିପାରୁନୁ ଯେ ଆମ ଆଖପାଖରେ କେଉଁ ଲୋକମାନେ ରହୁଛନ୍ତି ସେମାନେ ଆତଙ୍କୀ କି ଭଲ ଲୋକ ସେଟା ତ ଆମେ ଜାଣିପାରୁନୁ ନା ଦେଖୁଛନ୍ତି ତ ରାଜୁ ମଣ୍ଡଳକୁ ଗିରଫ ପରେ ରାଜଧାନୀରେ ଘର ମାଲିକଙ୍କ ପ୍ରତିକ୍ରିୟା ଡର ନିଶ୍ଚିନ୍ତ ଲାଗିବ ସ୍ୱାଭାବିକତା ଡର ଲାଗୁଛି ଭର ରାତିରେ ନିଦ ହେଉନି କାର କେମିତି ରହିବେ ମାନେ ଲୋକ ପୁଣି ଆମେ ସୁରକ୍ଷିତ କେମିତି ରହିବେ ସେ ଜିନିଷଟା ତ ଆମେ ପୁଣି କେମିତି ସୁରକ୍ଷିତ ଧର ଗୋଟେ ରେଜିଷ୍ଟର ପୋଲିସ ଆସିବି ବାରମ୍ବାର ପଚାରୁଛି କେମିତି ଦେଲେ କ'ଣ କଲେ ଆମେ ରଖିଲୁ ଗୋଟେ ଆଧାର କାର୍ଡ଼ ଦେଇକି ଏତିକି ହେଲା କଥା ସମସ୍ତେ ଭୟରେ ଅଛନ୍ତି ସମସ୍ତେ ଆତଙ୍କରେ ଅଛନ୍ତି ଆତଙ୍କୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି କି ଭୁବନେଶ୍ୱର ବହୁତ ବଡ଼ ରିସ୍କ ଆଜ୍ଞା ଏଇଟା ଖାଲି ଇଣ୍ଟରନାଲ୍ ସିକ୍ୟୁରିଟି ଇନ୍ ଏଜ୍ ମଚ୍ ଆମେ ଲ ଅର୍ଡ଼ର ନୁହେଁ ଇଣ୍ଟରନାଲ୍ ସିକ୍ୟୁରିଟି ଇଭେନ୍ ଇନ୍ ଦ ଫାଇନାନ୍ସିଆଲ ସେକ୍ଟର ଆମର ଯେଉଁ ସାଇବର ପୋଲିସ ଅଛି ଆମର ଯେଉଁ ସାଇବର ୱିଙ୍ଗ ଅଛି ପୋଲିସ ବିଭାଗର ଅଣ୍ଡର ଇକ୍ୱିପ୍ଡ ସେମାନେ ପ୍ରାୟ 5% କେସ୍ ବି ସଲ୍ଭ କରିପାରୁନାହାନ୍ତି ସ୍ମାର୍ଟ ସିଟି ଏବେ ଟେରୋରିଷ୍ଟଙ୍କ ପାଇଁ ଭୂସ୍ୱର୍ଗ କି ଆମର କିଛି ସର୍ଭେଲାନ୍ସ ନାହିଁ ମୁଁ ଏହା କହିବି କିଛି ସର୍ଭେଲାନ୍ସ ନାହିଁ ଆମ ଉପରେ କିଛି ଅଙ୍କୁଶ ନାହିଁ ଲୋକ ଏଇଟା ଗୋଟେ ହ୍ୟାପି ହଣ୍ଟିଂ ଗ୍ରାଉଣ୍ଡ ବାଲେଶ୍ୱରରୁ ନାଇଜେରିଆନ୍ ଗ୍ୟାଙ୍ଗ ଧରା ପଡ଼ୁଛି ଟେନସନ୍ରେ ଘର ମାଲିକ ଅଡୁଆରେ ସାଧାରଣ ଭରାଟିଆ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିନାଣ୍ଟ ଭେରିଫିକେସନ ଯିଏ ବି ମକାନ ମାଲିକ ଅଛନ୍ତି ସେମାନଙ୍କର ବେସିକ୍ ଡ୍ୟୁଟି ହେଉଛି କି ସେମାନେ ଟିକେ ୱାଚଫୁଲ୍ ରହିବା କଥା ଭୁବନେଶ୍ୱର ପୋଲିସ ତରଫରୁ ଟେନେଣ୍ଟ ଭେରିଫିକେସନ କରିବା ପାଇଁ ଗୋଟେ ଫେସିଲିଟି କରାଯାଇଛି କମିଶନରେଟ୍ ପୋଲିସ ସାଇଟ୍ରେ ମଧ୍ୟ ସେ ଲିଙ୍କ ଅଛି ଏନେଇ ସଜାଗ ଅଛି କମିଶନରେଟ୍ ପୋଲିସ ଯେତେବେଳେ ବି ଆପଣ କାହାକୁ ଟେନେଣ୍ଟ ହିସାବରେ ରଖୁଛନ୍ତି ସେ ଲୋକ ବିଷୟରେ ଆପଣଙ୍କୁ ଖବର ରହିବା କଥା ପରନ୍ତୁ ଏହାର ଅର୍ଥ ଇଏ ନାହିଁ କି ନୂଆ ଲୋକକୁ କାହାକୁ ବି ଆପଣ ଘର ଭଡ଼ା ଦେବେ ନାହିଁ ଯିଏ ବି ଟେନେଣ୍ଟ ଆସୁଛନ୍ତି ତାର ଡ୍ୟୁ ଭେରିଫିକେସନ ହେବା କଥା ଗଦାର କିଏ ଆଉ କିଏ ନିରୀହ ରାଜୁ ମଣ୍ଡଳ ପରି ଏଠି ଆଉ କେତେ ଅଛନ୍ତି କିଏ ଜାଣେ କେତେବେଳେ କ'ଣ ଘଟିବ ଦିନ ଯେତେ ଗଡ଼ୁଛି ସନ୍ଦିଗ୍ଧ ଆତଙ୍କବାଦୀ ରାଜୁ ମଣ୍ଡଳର ଟେରର ଲିଙ୍କ ସେତେ ସାମ୍ନାକୁ ଆସୁଛି ଯଦି ତଦନ୍ତରେ ପାକିସ୍ତାନ କି ଚୀନ ଲିଙ୍କ ସାମ୍ନାକୁ ଆସେ ତେବେ ଏମିତି କେତେ ରାଜୁ ମଣ୍ଡଳ ଓଡ଼ିଶା ଓ ଝାଡ଼ଖଣ୍ଡରେ ରହିଛନ୍ତି ସବୁଠୁ ଚ୍ୟାଲେଞ୍ଜ ହେଉଛି ପୋଲିସ ଓ ଯାଞ୍ଚ ଏଜେନ୍ସି ସେମାନଙ୍କୁ ଖୋଜି ବାହାର କରିପାରିବାରେ ସକ୍ଷମ ହେବେ ତ ଭୁବନେଶ୍ୱରରେ ରାଜୁ ମଣ୍ଡଳର କେହି ପଲଟନ ଏଠି ଆଉ ନାହାନ୍ତି ତ ଏଭଳି ପ୍ରଶ୍ନ ଆଜି ପୋଲିସ ପାଇଁ ଯେତେ ମୁଣ୍ଡ ବିନ୍ଧାର କାରଣ ନ ପାଲଟିଛି ସେତିକି ଟେନସନ ଘର ଭଡ଼ା ଦେଉଥିବା ମାଲିକ ଏବଂ ଗାଁ ଗହଳିରୁ ଆସି ଘର ଭଡ଼ା ଖୋଜୁଥିବା ଭଡ଼ାଟିଆଙ୍କ ପାଇଁ ବଢ଼ିଛି କାହିଁକିନା ପୋଲିସ ଏଣିକି ଭଡ଼ାଟିଆଙ୍କୁ ଯାଞ୍ଚ କରିବ ଏବଂ ଘର ମାଲିକଙ୍କୁ ଏଭଳି ସ୍ଥିତିରେ କିଏ ଘର ଭଡ଼ା ଦେଉଛି ଆଉ କିଏ ଭଡ଼ା ନେଇ ରହୁଛି ସବୁ କିଛିର ତଥ୍ୟ ପୋଲିସ ପାଖରେ ରହିବ ନିଶ୍ଚୟ ଓଡ଼ିଶା ଏବଂ ରାଜ୍ୟ ବାହାରୁ ଲୋକଙ୍କୁ ଭୁବନେଶ୍ୱରରେ ଘର ଭଡ଼ା ଦେବାର ଟାଳଟୁଳ ନୀତି ଆପଣାଇବେନି ତ ଘର ମାଲିକ ସେପଟେ ଏଭଳି ଆତଙ୍କିତ ନ ହେବାକୁ କହିବା ସହ ଖୁବ୍ ଶୀଘ୍ର ଟିନାଣ୍ଟ ଭେରିଫିକେସନ ଡ୍ରାଇଭ୍କୁ କଡ଼ାକଡ଼ି କରାଯିବ ବୋଲି ଡିସିପି କହିଛନ୍ତି ପୋଲିସ ଯୋଉ କଥାଟା କରିପାରିବ ଆମେ କରିପାରିବୁନି ଅଭିଭିଅସ୍ଲି ତ ସେଇ ଜିନିଷଟା ଆମେ ଇନଫର୍ମେସନ୍ ଦେଉଥିଲୁ ଏମିତି ମଝିରେ ବି ପୋଲିସ ଆସିକି ଥରେ ଅଧେ ପଚରାଉଚରା ବି କରିଥିଲୁ ଆଉ ନିଜେ ଗୋଟେ ପରିଣତ ବୟସରେ ଟିକେ ଆରାମ କରିବା ଏତିକି ତ ଦରକାର ଆମକୁ ଆରାମ କରିବା ଏଇ ଜିନିଷଟା ଦରକାର ବାକି ଘର ଅଛି ଘରେ ଯଦି ଲୋକ ନ ରହିବେ ଘରଟା ନଷ୍ଟ ହେବ ଘରଟା ନିହାତି ଦେବାକୁ ପଡ଼ିବ ତାପରେ ତାକୁ ପୋଲିସ ଷ୍ଟେସନକୁ ନେଇକି ତାକୁ ଇଏ କରିବୁ ତ ଆମେ ତ କରିପାରିବାନି ତ ପୋଲିସକୁ ଏସବୁ କରିବା କଥା ଆମେ ପୋଲିସକୁ ଡକୁମେଣ୍ଟ ଦେଇଦେବା ଭୁବନେଶ୍ୱର 20 ବର୍ଷ ଆମେ ଯେଉଁଠି ବି ରହିଲୁ ଭଡ଼ା ଏଇ ଏରିଆ ଭିତରେ ଆମେ ଭଡ଼ା ଅଛୁ ଏହା ଭିତରେ ରହିଲା ବେଳେ ଆଧାର କାର୍ଡ଼ ନେଉଛନ୍ତି ପାସବୁକ୍ ଭୋଟର ଆଇ କାର୍ଡ଼ ନେଲେ ଏଇଭଳିଆ ସମସ୍ୟା କାହାର ପ୍ରୋବ୍ଲେମ୍ ଘର କଥା ତ ଜାଣିଛନ୍ତି ଏଇଟା ହେଲା ଇଲେକ୍ଟ୍ରିକ ବିଲ୍ ବଢ଼ିଲା ପାଣି ହେଲା ହେନ୍ ତେନ୍ ଏଇସବୁ ତାପରେ ଏଇ ଯେଉଁ ଟେରିଲି ସରିଲି ଯେଉଁ ଆତଙ୍କବାଦୀ ସବୁ ହେଲା ସେଇଥିପାଇଁ ବି ଭଡ଼ାଟିଆମାନେ ଡାଉଟ୍ କରୁଛନ୍ତି ତଥାପି ଆଧାର କାର୍ଡ଼ ଦେଲା ପରେ ବି ସେମାନେ ଜାଣିବା ଦରକାର ଏଇଭଳିଆ ସମସ୍ୟା ଆଉ
टाइम टू टाइम आम या नहीं सचेतनता ड्राइव करुचु जेहेतु भुवनेश्वर गोटे ग्रोईंग सिटी अच्छी नुआ नुआ घर करुछंती तो से माने ये विषय अवगत नहांती कि जिते बड़े भी आपण क्या टेनेंट हिसाब से रखुछंती से लोक विषय आपन को खबर रहा कथा तो ओडिशा पुलिस र सफिशिएंट प्रिपेयरनेस अच्छी टाइम टू टाइम आम सर्वेलेंस रखुचु सब एरिया रे जिते भी इंटेलिजेंस एजेंसीज अच्छा से माने मध्ये ये प्रकार कौन सी भी एंटी नेशनल एक्टिविटी हबो नहीं ओडिशा भितरे बांग्लादेश रो सिम बॉक्स रो स्विच आउ एठी भुवनेश्वर रे सिम बॉक्स प्रमाण करुची केवल साइबर फ्रॉड नुहे राजधानी रो छाती उपरे चरा जाय नहीं तो भारत विरोधी षडयंत्र केवल अंतरण सुरक्षा नुहे आंतर्जातिक सुरक्षा प्रति मध्य विपद सृष्टि करिछि तेणु सिम कार्ड कंपनी मानक उपरे सिकंजा कसिबा सह बड़ जरिमाना लगा जाय एहि कारबार को मॉनिटर कराजबा दरकार बोली कहिछन्ति गवेषक अनिल धीर सेबड़े सरकार एने जत्नवान थिबा कहिबा सह आतंकी कार्यकलाप जोगु जेतिकी क्रिमिनाल कन्स्पिरेसी होउछि ताकु ट्रैक करिबाकु ओडिशा पुलिस स्पेशल विंग खोलिबा दरकार बोली कहिछन्ति बीजेपी मुखपात्र अनिल विश्वास सेतिपई बहुत धरा होउछि किंतु मते लागु जे एटा टिप ऑफ द आइसबर्ग एथिपई आकु गोटे सीरियसली नवा कथा सेंटर भी नवा कथा स्टेट गुडा भी नवा कथा आमे बेसी वल्नरेबल काई कि आमे किछि दिन तळे देखुचु आमे भी जहाँ थ्रेट परसेप्शन थिला बांग्ला आमर बांग्लादेश रे जहाँ गंडोळ होईछि ओडिसा रे इन्फिल्ट्रेशन बहुत आकार रे बढ़िब ए इन्फिल्ट्रेशन रे बी ए सिम रो बहुत हात थाए खाली इनफर्मेसन गैदरींग बड़ जिनस नुहे इनफर्मेसन को सेग्रिगेट करके आप पचास सीसीटीवी कैमरा लगेदेवे जदि कोई लोक बसिक से मॉनिटरिंग करूनी देखुनी ताहले किसी फायदा ना सीसीटीवी कैमरा लगे बरा ये जो टेररिस्ट मानक जो नेटवर्क अच्छी से माने ओडिशा गोटे सेफ प्लेस बोली भावुं एक जहाँ भी घटी एक पुलिस जो जी कथा सामना को आसला ये बड़ चिंताजनक कथा एवं आम ये पूरा घटन ये जो पूरा आतंकवादी कार्यकलाप जो माने भी अच्छा जीए एम को सुरक्षा दे घटन जो माने अच्छा रूट को पुलिस जीवा दरकार एबे सिना गोटी राजुमंडल गिरफ होई किंतु ये राजुमंडल परी आहुरी अनेक राजुमंडल किंबा बांग्लादेशी राजधानी डेरा पकेछंती तेणु कमिश्नर पुलिस को आहुरी तत्पर होगा पड़ब भुवनेश्वर कैमरा पर्सन जशवंत नीलिमा प्रियदर्शनी रिपोर्ट अर्गस न्यूज जदि आपणक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।